ମୁଁ ସବୁ ପୁରା ଦେଖିଛି, ମୁଁ ଯୋଗୀ ପୁରା ଦେଖିନି। ଦେଖତେ ଯିବି ବୋଇଲା ବେଳେ ଖାଲି ସଜ ବାଜ ହେଇକିରି ଛଅ ରାଣୀ ସାରା ସୁନ୍ଦରୀ ରଜା ସବୁ ଗଲେ ବାଜା ବଜେଇ ବଜେଇ ଦେଖତେ। ଦେଖତେ ଗଲେ ବେଳେ ସାରା ସୁନ୍ଦରୀ ସେଇ ନିଆଁରେ ଡେଗି ପଡ଼ିଲା ବେଳେ ଅବାକ୍ ହେଲେ। ଦେଖିଲି ରଜା ବୋଇଲା ସାରା ସୁନ୍ଦରୀ ତ ନିଆଁରେ ଡେଗି ପଡ଼ିଲା, ମୁଁ ଆଉ କିଛି କରିବି, ମୁଁ ବି ଡେଗି ପଳେଇ ବୋଲେ ରଜା ବି ଡେଗି ପଡ଼ିଲା। ତିନିଟା ପୋଡ଼ିଗଲେ। ଛଅ ରାଣୀ କାନ୍ଦିଲେ। ଯୁଗି ଗଲା, ଯୁଗିଆଣୀ ଗଲା, ଆମର ରଜା କି ପାଇଁ ଗଲା ବୋଲି କାନ୍ଦିଲେ। କିଆଳୁ ବାପା ଅଛନ୍ନାରେ କିସ ଆମେ ନାହିଁନି ବାପା। ସେଇଠୁ କାନ୍ଦିଲେ। କାନ୍ଦିଲେ ବେଳେ ଶିବ ପାର୍ବତୀ ଉପରେ ଉଡ଼ୁଥାଏ। ଏମାନେ କେଡ଼େ ବିକଳ ହେଇ କାନ୍ଦୁଛନ୍। ରଜା ଗଲା, ଆମର ଛଅ ରାଣୀ ଅନାସ୍ତ କଲା। ଯୁଗି ଗଲା, ଯୁଗିଆଣୀ ଗଲା, ଆମର ଛଅ ରାଣୀ ଅନାସ୍ତ କଲା ବୋଲିକରି ଈଶ୍ୱର ପାର୍ବତୀ ଉଡ଼ୁଥିଲେ ଉପରେ। ପାର୍ବତୀ ବୋଇଲା ଈଶ୍ୱରକୁ, ଚାଲ ନା ଯିବା, ଏଠି କିସ ପାଇଁ ଏତେ ରଜା ଘର ପାଟିତୁଣ୍ଡ ହେଉଛି ଶୁଣିବା, ଟିକେ ଦେଖିବା। ଉଡ଼ି ଉଡ଼ି ଆସିଲେ, ଦେଖିଲେ ଠିଆ ହେଇକିରି ବେଳେ ବୋଇଲା ପାର୍ବତୀ ବୋଇଲା ସୋରିଷ ଗଣ୍ଡା ଆଣ ବୋଇଲା। ସୋରିଷ ଆଣିଲେ। ଲୁଣ ଟିକେ ଆଣ ବୋଇଲା, ଲୁଣ ଦେଲେ ସୋରିଷ। ସେଠୁ ପାର୍ବତୀ ମୁଠେ ଫାଗୁଡ଼ିଲା ବେଳେ ଝୋଳଝାଳ କଲା। ଆଉ ମୁଠେ ଫାଗୁଡ଼ିଲା ବେଳେ ଯୁଗି ଉଠି ଆସିଲା। ସେଇଠୁ ଆଉ ମୁଠେ ଫାଗୁଡ଼ିଲା ବେଳେ ଝୋଳଝାଳ କଲା, ଆଉ ମୁଠେ ଫାଗୁଡ଼ିଲା ବେଳେ ଶାଳା ସୁନ୍ଦରୀ ଉଠି ଆସିଲା। ଦୁଇ ଜଣ ଉଠି ଆସିଲେ। ତଥାପି ରଜା ଉଠିନି, ରାଣୀମାନେ କାନ୍ଦୁଛନ୍। ସେଇଠୁ ଆଉ ଥରେ ମୁଠେ ଫିଙ୍ଗିଲା ବେଳେ ଝୋଳଝାଳ କଲା, ଆଉ ଥରେ ମୁଠେ ଫିଙ୍ଗିଲା ବେଳେ ଏଡ଼େ ବେଙ୍ଗ ବାହାରିଲା। ରଜା ବେଙ୍ଗ ହେଲା। ସେଇଠୁ ବୋଇଲା ପାପି ରଜାଟା ବେଙ୍ଗ ହେଲା ନିଅ। ଆଉ ଏ ଯୁଗି ଯୁଗିଆଣୀ ଉଠିଲେ। ସେଇଠୁ ଯୁଗି ଯୁଗିଆଣୀ ଉଠିକରି ସେ ରଜା ରାଇଜରେ ରହିକରି ରାଜୁତି ରଜାର ଇଏରେ ବସିକରି ରାଜୁତି କଲେ। ଘରେ ଘର ଦ୍ୱାର କରି ଚଳିକରି ଖାଇଲେ, ରହିଲେ, ଛୁଆ ପିଲା ଜନ୍ମଜାତ କଲେ।